ମହାନଗରରେ ରାସ୍ତା ନା ମରଣଯନ୍ତା। ଲୋକ ଟିକସ ଦେବେ, ଲୋକ ଖଜଣା ଦେବେ, ଲୋକ କାଇଁ କଟକ ସହରବାସୀ କାଇଁ ହନ୍ତସନ୍ତ ହେବେ। ବର୍ଷାରେ ବେହାଲ କଟକ ଅବସ୍ଥା। ଲୋକଙ୍କୁ ଗୋଟେ ଆକର୍ଷଣ ଚେହେରା ଦେଖେଇ ମ୍ୟୁନିସିପାଲିଟି ବାହାବା ନବାରେ ବ୍ୟସ୍ତ ରହେ। ମହାନଗର ନିଗମ ନିଷ୍ପତ୍ତି ଉପରେ ଉଠିଲା ପ୍ରଶ୍ନ, ଏବେ ନୁହେଁ ତ କେବେ ହେବ ମରାମତି କାମ। ବିପର୍ଯ୍ୟସ୍ତ କଟକର ରାସ୍ତାଘାଟ, ବଢ଼ୁଛି ସହର ବାସିନ୍ଦା ଓ ଯାତ୍ରୀଙ୍କ ବିପଦ। ସହରକୁ ସଂଯୋଗ କରୁଥିବା ପୁରୀଘାଟ ଠାରୁ ଖାନନଗର ରାସ୍ତା ଏବଂ ଜୁଡିସିଆଲ ଏକାଡେମୀ ଠାରୁ CDA 10 ନମ୍ବର ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ସାମାନ୍ୟ ବର୍ଷାରେ ବେହାଲ ହେଉଛି ଅବସ୍ଥା। ମଲାଚଣ୍ଡିଆ ଛକରେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି ରାସ୍ତାର ଅବସ୍ଥା। ରାସ୍ତାରେ ଜମିଛି ବର୍ଷା ପାଣି, ଫଳରେ ଟ୍ରାଫିକ୍ ଛକ ନିକଟରେ ଭିଡ଼ ହେବା ସହ ବଢ଼ୁଛି ଦୁର୍ଘଟଣା ସଂଖ୍ୟା। ପୁରୀଘାଟ ରାସ୍ତା ବି ସମାନ ଅବସ୍ଥା, ଟିକିଏ ବର୍ଷା ହେଲେ ଗାଡ଼ି ଚଲାଇବା ମୁସ୍କିଲ। ଏପଟେ ମହାନଗର ନିଗମ ମେୟର ରାସ୍ତା ମରାମତି ପାଇଁ RNB ଉପରେ ଦୋଷ ଲଦି ଖସିଯିବାକୁ ପ୍ରୟାସ କରୁଛନ୍ତି, ଅସନ୍ତୋଷ ଜାହିର କରିବା ସହ ପାର୍ବଣ ଋତୁ ପୂର୍ବରୁ ରାସ୍ତା ମରାମତି ସାରିବାକୁ ଦାବି କରିଛନ୍ତି ସହର ବାସିନ୍ଦା। ଆଗରେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ଏଠି ଏତେ ବଡ଼ ଗାତ ହେଇଛି, ଏଠି ସାଧାରଣ ଲୋକ କେମିତି ଟ୍ରାଫିକରେ ଗୋଟେ ଲଗା ହେଇଯାଇଛି ଦେଖନ୍ତୁ, ବ୍ୟାରିକେଡ୍ ଥୁଆ ହେଇଯାଇଛି, ଟ୍ରାଫିକରେ ଲୋକ କେତେ ଅସୁବିଧା ହେଉଛନ୍ତି। ଇଏ କାମ ମୁଁ କେବଳ ଦେଖେ ଦଶହରା ବେଳେ, ଇଏ ପ୍ୟାଚ୍ କାମ ହେଇଯିବ, ଦଶହରା ବେଳେ ପ୍ୟାଚ୍ କାମ ହେଇଯିବ, ବା ବା ନେଇଯିବ ମ୍ୟୁନିସିପାଲିଟି ଏବଂ କହିବ ଆମେ କଟକ ସହରକୁ ସର୍ବସୁନ୍ଦର କରିଦେଇଛୁ। ଆପଣ ଦେଖିବେ ତ୍ରିଶୁଳିଆରୁ ଯେଉଁ ରାସ୍ତାଟି ଯାଇଛି CDAରୁ, ତ୍ରିଶୁଳିଆ ମାନେ ଆମର ଯେଉଁ ଗୋଲେଇ ଛକ ଜୁଡ଼ିସିଆଲ ଏକାଡେମୀ ପାଖରୁ ଯେଉଁ ଯାଇଛି CDA 10 ନମ୍ବର ପର୍ଯ୍ୟନ୍ତ, ସେ ରାସ୍ତା ଆଜ୍ଞା ଦେଖିବେ ଅଭାବନୀୟ ପରିସ୍ଥିତି ସୃଷ୍ଟି ସେ ରାସ୍ତାରେ। କାମ ଲୋକଙ୍କୁ କାମ ଦରକାର, ଲୋକ କାହିଁ ହନ୍ତସନ୍ତ ହେବେ, ଲୋକ ହନ୍ତସନ୍ତ ହେବା କୌଣସି ଯଥାର୍ଥ ନାହିଁ। ଲୋକ ଏଠି ଏଇ ଦେଖନ୍ତୁ ଗୋଟେ ମେନ୍ ଛକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ଏଇଠି ମେନ୍ ଛକରେ ଲୋକ ହଇରାଣ ହେଉଛନ୍ତି, ପୁରା ଜନଜୀବନ ଅବ୍ୟବସ୍ଥା ହେଇଛି। ଘରେ ରାସ୍ତାଘାଟ ପାଣି, ଅଳିଆ ପାଣି, ନର୍ଦ୍ଦମା ପାଣି ଆସି ଘରେ ପଶୁଛି। କେଉଁଠି ନା କେଉଁଠି CMC ଆଉ ବିଭାଗୀୟ ଯେଉଁ RNDB କଥା କହୁଛନ୍ତି, ତାଙ୍କ ଭିତରେ ସମନ୍ୱୟର ଅଭାବ ରହୁଛି। ଯେତେବେଳେ ଜଳବନ୍ଦୀ ସମସ୍ୟା ରହୁଛି ରାସ୍ତା ଉପରେ, ଏଇଠି ଦେଖନ୍ତୁ ଏ ଚିତ୍ରରୁ ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ରାସ୍ତା ଉପରେ ଯେତେବେଳେ ବର୍ଷା ହେଉଛି ଆଣ୍ଠୁଏ ପାଣି, ପାଣିକୁ ଇଭାକୁଏଟ୍ କରି ନଦୀରେ ଫୋପାଡ଼ିବାର କୌଣସି ବନ୍ଦୋବସ୍ତ ହେଉନି। କଟକର VIP ରୋଡ୍ କୁହାଯାଉଥିବା ଜୁଡିସିଆଲ ଏକାଡେମୀରୁ CDA 10 ନମ୍ବର ପର୍ଯ୍ୟନ୍ତ ରାସ୍ତା ମରାମତି ପାଇଁ ଦୀର୍ଘ ଦିନରୁ ଦାବି ହୋଇଥିଲେ ବି ହୋଇନଥିଲା ମରାମତି, ଫଳରେ ଏବେ ଯୁଆଡ଼େ ଚାହିଁଲେ ଖାଲ ଖୁମାରେ ଭର୍ତ୍ତି ରାସ୍ତା ଦେଖିବାକୁ ମିଳୁଛି। ଅଭିଯୋଗ ପରେ ଖାନନଗର ନିକଟରେ 6 ଲେନ୍ କାମ ଚାଲିଥିବାରୁ ଏପରି ସମସ୍ୟା ଦେଖାଦେଇଛି ବୋଲି କହିଛନ୍ତି କଟକ ମହାନଗର ନିଗମ ମେୟର। ହେଭି ରେନ୍ରେ ପିଚୁ ଶତ୍ରୁ ହେଉଛି ପାଣି, ବର୍ଷା ହେଭି ରେନ୍ରେ ବିଭିନ୍ନ ଜାଗାରେ ରାସ୍ତା, ଆମେ ଯେଉଁଠି ବଡ଼ ଖମା ଖମା ହେଉଛି ତାକୁ ଦୂର କରୁଛୁ। ଖାନନଗର ପାଟା ଯଦି ତିଆରି ଚାଲିଛି, ଯେହେତୁ 6 ଲେନ୍ ହେଉଛି, ଏଇଟା ପୁରା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଡ୍ରେନ୍ କାମ ଚାଲିଛି, ସେପଟରେ 6 ଲେନ୍ କାମ ଚାଲିଛି ପୁରା, ତେଣୁ ଖାତ ଫାତ ଗୁଡ଼ାକ ବନ୍ଦ କରିଦେଉଛୁ, କିନ୍ତୁ ପିଚୁ ପିଚୁ କାମ ହେଇପାରିବନି, ରାସ୍ତା ବିପର୍ଯ୍ୟସ୍ତ ଅଛି। ସମସ୍ତ ମୁଖ୍ୟ ରାସ୍ତାଗୁଡ଼ିକ CDA କଥା କୁହାଯାଉ, ସହରର ପ୍ରମୁଖ ମୁଖ୍ୟ ରାସ୍ତାଗୁଡ଼ିକ ସବୁ RNB ନିୟନ୍ତ୍ରଣରେ, ତାକୁ ନିର୍ଦ୍ଦେଶ ଆମେ ଦେଇଛୁ ଏବଂ ଆମେ CMC ବି କିଛି ଜାଗାରେ ବି ଇମିଡିଏଟ୍ ପଦକ୍ଷେପ ନେଉଛି ଯେଉଁଠି ଗୋଟେ ସଙ୍କଟ ହେଉଛି। ପ୍ରତିବର୍ଷ କଟକରେ ପାର୍ବଣ ଆସିଲେ ଲୋକ ଦେଖାଣିଆ ରାସ୍ତା ମରାମତି କାର୍ଯ୍ୟ ହୋଇଥାଏ, 2-3 ମାସ ପରେ ରାସ୍ତାର ଅବସ୍ଥା ପୁଣି ଯଥା ପୂର୍ବଂ ତଥା ପରଂ ହୋଇଯାଉଥିବା ଅଭିଯୋଗ କରିଛନ୍ତି ସହର ବାସିନ୍ଦା। ରାସ୍ତା ସମସ୍ୟାକୁ ନେଇ ଲୋକଙ୍କ ଅସନ୍ତୋଷ ବଢ଼ୁଥିବା ବେଳେ କେବେ ରାସ୍ତା ମରାମତି ହେଉଛି ସେହି ଦିନକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।